କର୍ଣ୍ଣାଟକରେ ବେଆଇନ ଧର୍ମାନ୍ତରୀକରଣକୁ ଏବେ ନିସ୍ତା ନାହିଁ। ଆଣ୍ଟି କନଭର୍ସନ ଅଧ୍ୟାଦେଶକୁ କର୍ଣ୍ଣାଟକ ରାଜ୍ୟପାଳ ଦେଲେ ମଞ୍ଜୁରୀ। କର୍ଣ୍ଣାଟକରେ ବେଆଇନ ଭାବେ ଧର୍ମାନ୍ତରୀକରଣ କାର୍ଯ୍ୟରେ ଲାଗିଥିବା ଲୋକମାନଙ୍କୁ ଏବେ ଝଟକା ଲାଗିବ। କର୍ଣ୍ଣାଟକର ବିଜେପି ସରକାର ଦ୍ୱାରା ଏ ସମ୍ପର୍କିତ ଅଧ୍ୟାଦେଶକୁ କର୍ଣ୍ଣାଟକର ରାଜ୍ୟପାଳ ଥାବରଚନ୍ଦ୍ର ଗେହଲୋତ ମଞ୍ଜୁରୀ ପ୍ରଦାନ କରିଛନ୍ତି। ରାଜ୍ୟରେ ବେଆଇନ ଭାବେ କରାଯାଉଥିବା ଧର୍ମାନ୍ତରୀକରଣକୁ ରୋକିବା ପାଇଁ ରାଜ୍ୟ ସରକାର ଆଇନ ପ୍ରଣୟନ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ନିଷ୍ପତ୍ତି ଆଧାରରେ ସରକାର କର୍ଣ୍ଣାଟକ ରାଇଟ୍ ଟୁ ଫ୍ରିଡମ୍ ଅଫ୍ ରିଲିଜିୟସ୍ ବିଲ୍ 2021 ବିଲ୍ ଗତ ଡିସେମ୍ବର ମାସରେ ବିଧାନସଭାରେ ପାରିତ କରିଥିଲେ। ତେବେ ଏହି ବିଲ୍ଟି ବିଧାନ ପରିଷଦରେ ପାରିତ ହୋଇପାରିନଥିଲା। ତେବେ ବିଧାନ ପରିଷଦର ବୈଠକ ପୁଣି କେବେ ବସିବ ତାହା ସ୍ପଷ୍ଟ ହୋଇନଥିବା କାରଣରୁ କର୍ଣ୍ଣାଟକ ରାଜ୍ୟ କ୍ୟାବିନେଟ୍ ଏହାକୁ ଅଧ୍ୟାଦେଶ ଜରିଆରେ ଆଣିବାକୁ ସ୍ଥିର କରିଥିଲେ। ଏହାପରେ ରାଜ୍ୟପାଳ ଏହି ଅଧ୍ୟାଦେଶକୁ ମଞ୍ଜୁରୀ ଦେଇଛନ୍ତି। ଏ ସମ୍ପର୍କରେ ଜାରି ଅଧିସୂଚନାରେ କୁହାଯାଇଛି ଯେ ବର୍ତ୍ତମାନ ବିଧାନସଭା ଓ ବିଧାନ ପରିଷଦର ଅଧିବେଶନ ଚାଲୁନଥିବାରୁ ରାଜ୍ୟପାଳ ଏହି କଥା ସହ ସହମତ ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି ସେଥିରେ ଅଧ୍ୟାଦେଶକୁ ଜାରି କରିବାକୁ ତତ୍କାଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆବଶ୍ୟକତା ରହିଛି। ଏବେ ଦୃଷ୍ଟି ପକାଇବା ଯେ ଏହି ଅଧ୍ୟାଦେଶରେ କ'ଣ ରହିଛି। ଏଥିରେ ଜୋର ଜବରଦସ୍ତି, ଛଳ ବଳପୂର୍ବକ, ଲୋଭ ଦେଖାଇ ଓ ଅନ୍ୟ ଉପାୟରେ ଧର୍ମାନ୍ତରୀକରଣ କରାଗଲେ ଏହାକୁ ବେଆଇନ ବୋଲି ଧରାଯିବ। ଧର୍ମାନ୍ତରୀକରଣ କରାଇଥିବା ଲୋକମାନଙ୍କୁ ଏଥିରେ ଦଣ୍ଡିତ କରାଯିବାର ବ୍ୟବସ୍ଥା ରହିଛି। ଏହି ଅଧ୍ୟାଦେଶରେ ରହିଥିବା ବ୍ୟବସ୍ଥା ଅନୁସାରେ ଏଭଳି ବେଆଇନ ଭାବେ ମତାନ୍ତର କରାଯାଇଥିବା କୌଣସି ବ୍ୟକ୍ତି, ତା'ର ମାତାପିତା, ଭାଇ ଭଉଣୀ ବା ତାଙ୍କ ସହ ରକ୍ତ ସମ୍ପର୍କ ଥିବାର କୌଣସି ବ୍ୟକ୍ତି, ବୈବାହିକ ସମ୍ପର୍କ ବା ଅନ୍ୟ କୌଣସି ପ୍ରକାର ସମ୍ପର୍କ ଥିବା ବ୍ୟକ୍ତି ଧର୍ମାନ୍ତରୀକରଣକାରୀଙ୍କ ବିରୁଦ୍ଧରେ ଅଭିଯୋଗ କରିପାରିବେ। ଏହି ମାମଲାରେ ଦୋଷୀକୁ 3 ବର୍ଷରୁ ଆରମ୍ଭ କରି 5 ବର୍ଷ ଯାଏଁ ଜେଲ୍ ଦଣ୍ଡ ଓ 25,000 ଟଙ୍କାର ଜୋରିମାନା ହେବାର ବ୍ୟବସ୍ଥା ରହିଛି। ଏହି ଆଇନକୁ ଚର୍ଚ୍ଚ ପକ୍ଷରୁ ପ୍ରବଳ ବିରୋଧ କରାଯାଇଥିଲା। ଏହା ଖ୍ରୀଷ୍ଟିଆନମାନଙ୍କୁ ଟାର୍ଗେଟ୍ କରିବାକୁ କରାଯାଉଛି ବୋଲି ସେତେବେଳେ ସେମାନେ ଅଭିଯୋଗ କରିଥିଲେ। ତେବେ କର୍ଣ୍ଣାଟକ ସରକାର କହିଥିଲେ ଯେ ବେଆଇନ ଭାବେ ଧର୍ମାନ୍ତରୀକରଣ କରୁଥିବା ଲୋକମାନଙ୍କ ପାଇଁ ଏହି ଆଇନ ଉଦ୍ଦିଷ୍ଟ। ଯେଉଁମାନେ ବେଆଇନ ଭାବେ ଧର୍ମାନ୍ତରୀକରଣ କରୁନାହାନ୍ତି ସେମାନେ ଏହି ଆଇନରୁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ସମ୍ବିଧାନ ଅନୁସାରେ ସମସ୍ତ ଧର୍ମର ଲୋକମାନଙ୍କୁ ନିଜର ଧର୍ମ ପାଳନ କରିବାର ଅଧିକାର ରହିଛି। ହେଲେ ବେଆଇନ ଭାବେ ଧର୍ମାନ୍ତରୀକରଣର ଅଧିକାର କାହାକୁ ଦିଆଯାଇ ନାହିଁ। ତେଣୁ ଏଭଳି ବେଆଇନ ଧର୍ମାନ୍ତରୀକରଣକୁ ରୋକିବାକୁ ଏହି ଆଇନ ପ୍ରଣୟନ କରାଯାଇଛି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।